ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ନିଯୁକ୍ତି ହେବେ 2000 ଟ୍ରାଫିକ୍ ପୋଲିସ। ଦେଖିପାରୁଥିବେ, ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ପାଇଁ 2000 ଟ୍ରାଫିକ୍ ପୋଲିସକୁ ନିଯୁକ୍ତି ମିଳିବ ଖୁବ୍ ଶୀଘ୍ର। ଦେଖିପାରୁଥିବେ, ନୂଆ ନିଯୁକ୍ତି ପାଇବେ 2000 ଟ୍ରାଫିକ୍ ପୋଲିସ। ସଡ଼କ ସୁରକ୍ଷା କ୍ଷେତ୍ରରେ ଟ୍ରାଫିକ୍ ବ୍ୟବସ୍ଥା ପ୍ରମୁଖ ଭୂମିକା ରହିଛି। ଏହାର ପରିଚାଳନା ପାଇଁ ରାଜ୍ୟରେ ଏବେ 2198 ଜଣ ଟ୍ରାଫିକ୍ ପୋଲିସ କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ 2000 ନୂଆ ପଦବୀ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ଦିନ ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଦେଖିପାରୁଥିବେ, ଏହି ବୈଠକରେ ଏଥିରେ ମୁଖ୍ୟମନ୍ତ୍ରୀ ଟ୍ରାଫିକ୍ ପୋଲିସ ପଦବୀ ଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ରାଜ୍ୟ ଆଇନ ଶୃଙ୍ଖଳା ସହ ପୋଲିସ ବିଭାଗରେ ଥିବା ବିଭିନ୍ନ ସମସ୍ୟା ଉପରେ ଅନୁଧ୍ୟାନ କରିଛନ୍ତି ଏବଂ ଆଲୋଚନା କରିଛନ୍ତି। ଯାହା ଦେଖିପାରୁଥିବେ, 2000 ଟ୍ରାଫିକ୍ ପୋଲିସ ନିଯୁକ୍ତି ହେବ ଏଇ ବର୍ଷ। କେମିତି ନିଯୁକ୍ତି ପାଇବେ, କ'ଣ ହେବ, ସେ ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ଆଣିବି। ଦେଖିପାରୁଥିବେ, ବର୍ତ୍ତମାନ ବଡ଼ ଘୋଷଣା କଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖିବେ, 2000 ଟ୍ରାଫିକ୍ ପୋଲିସ ନିଯୁକ୍ତି ପାଇବେ, ବଡ଼ ଘୋଷଣା କଲେ। ଭିଡ଼ିଓରେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ କେମିତି କ'ଣ ପକାଇବେ, ସେ ବିଷୟରେ ଆଣିବୁ। ଜୟ ଜଗନ୍ନାଥ।